ଗୋଟେ ଜଙ୍ଗଲରେ 24 ଜଣ ଲୋକ କାଠ ହାଣୁଥିଲେ। ହଠାତ୍ ବହୁତ ଜୋରେ ବର୍ଷା ପକେଇବାକୁ ଆରମ୍ଭ କଲା। ସେମାନେ ବର୍ଷାରୁ ବଞ୍ଚିବା ପାଇଁ ଗୋଟେ ଘର ଭିତରେ ପଶିଗଲେ। ପଶିଲା ପରେ ବିଜୁଳି ମାରିବା ଆରମ୍ଭ କଲା ଆଉ ତାକୁ ଲାଗିଲା ଯେମିତି ବିଜୁଳି ଛାତ ଉପରେ ପଡ଼ିବ, ଏ ଘର ଜଳିଯିବ। ଏମିତି କିଛି ସମୟ ଚାଲିଲା ପରେ ସେମାନେ ସବୁ ଭାବୁଥାନ୍ତି କ'ଣ କରିବେ। ହଠାତ୍ ଭାବିଲେ ସେ ଆମ ଭିତରୁ ଗୋଟିଏ ବଡ଼ ପାପି ଅଛି, ଯାହାର ମରିବାର ଅଛି, ତାପରେ ବିଜୁଳି ପଡ଼ିବ। କେମିତି ଜାଣିବା? ସମସ୍ତେ କହିଲେ, ଆମେ ଜଣେ ଜଣେ କରି ବାହାରକୁ ଯିବା। ଯାହାର ମରିବାର ଥିବ, ତାପରେ ବିଜୁଳି ପଡ଼ିବ, ସିଏ ମରିଯିବ ଆଉ ଆମେ ବଞ୍ଚିଯିବା। ଆରମ୍ଭ ହେଲା। ସମସ୍ତେ ଜଣ ଜଣକ କରି ବାହାରକୁ ଗଲେ। 23 ନମ୍ବର ଲୋକ ଗଲା ପରେ 24 ନମ୍ବର ଯୋଉ ଲୋକ ଥିଲା, ସମସ୍ତେ କହିଲେ ତାକୁ, ତୁ ହିଁ ପାପି, ତୁ ଗଲା ପରେ ଆମେ ସବୁ ବଞ୍ଚିଯିବୁ। ସେ ଯାଉନଥିଲା। ତାକୁ ସମସ୍ତେ ଟେକି ବାହାରକୁ ପକେଇଦେଲେ। ଆଉ ସେ ବାହାରକୁ ଗଲା ପରେ ଜୋରେ ଗୋଟେ ବିଜୁଳି ପଇଲା ସେ ଘରେ। ସେ ଘର ଜଳିଗଲା ଆଉ 23 ନମ୍ବର 23 ଜଣକ ମରିଗଲେ ଆଉ 24 ନରକ ବାହାରେ ଥିଲା। ଏକଥା କହିବାର କାରଣ, ଆମ ଜୀବନରେ ଏମିତି ଘଟେ। ସବୁ ଦୋଷ ଆମର ଥିବ, ହେଲେ ଆମେ ତାପରେ ବି ଅନେକ ଦୋଷୀ ଭାବୁଥିବା। ଆଉ ଯୋଉ ଲୋକ ପାଇଁ ଆମେ ବଡ଼ ବିପଦରୁ ବଞ୍ଚିଥିବା, ଭବିଷ୍ୟତରେ ଆମେ ହିଁ ତାକୁ ଦୋଷୀ କରିବା। କଥାଟା କେମିତି ଲାଗିଲା, କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।